ओडिशा द्रुतगति देशर सबुठारु अधिक प्रगतिशील राज्य भाव निजकु साब्यस्त करुछि। विकसित भारत निर्माण यात्रा विकसित ओडिशार आभिमुख्य ଏହା ଉପରେ ନିଜର ଦୃଷ୍ଟିକୋଣ ରଖିବାର ଆପଣଙ୍କୁ ମିଳୁଛି ଏକ ବିରଳ ସୁଯୋଗ। 2036ରେ ଓଡ଼ିଶା ପାଳନ କରିବ ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକୀ ଆଉ ଭାରତ 2047ରେ ପାଳନ କରିବ ସ୍ୱାଧୀନତାର ଶତାବ୍ଦୀ। ଥରେ ଚିନ୍ତା କରନ୍ତୁ, କଣ ହେବ ସେ ସ୍ୱରୂପ? କେତେ ଭବ୍ୟ ଥିବ ଆମ ଭବିଷ୍ୟତ? ଲୋକଙ୍କ ସରକାରରେ ଆପଣଙ୍କ ସହଭାଗିତା ପାଇଁ ନିଜ ମୂଲ୍ୟବାନ ଚିନ୍ତାଧାରାକୁ ୱେବସାଇଟ୍, ଇମେଲ ଅଥବା ହ୍ୱାଟ୍ସଆପ୍ରେ ପ୍ରକାଶ କରନ୍ତୁ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ରାଜ୍ୟ ଗଠନର ଶତବାର୍ଷିକୀ 2036 ସୁଦ୍ଧା ଓଡ଼ିଶାକୁ ଅର୍ଥନୈତିକ କ୍ଷେତ୍ରରେ ସ୍ୱତନ୍ତ୍ରତା ଆମେ ଦେବା। ଦୂରଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶିକା ବା ଭିଜନ ଡକୁମେଣ୍ଟ ଲୋକାର୍ପଣ କରାଗଲା। ଜନସାଧାରଣଙ୍କ ଠାରୁ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ସୁଚିନ୍ତିତ ମତାମତ ପ୍ରଦାନ କରିବାକୁ ଅନୁରୋଧ କରୁଛି। ଉତ୍ତମ ବିବେଚିତ ପରାମର୍ଶଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସ୍ୱାକ୍ଷର ସମ୍ବଳିତ ଡିଜିଟାଲ ପ୍ରମାଣପତ୍ରରେ ସମ୍ମାନିତ କରାଯିବ। ଉଜ୍ଜଳ, ଶକ୍ତିଶାଳୀ ଓ ସବଳ ଓଡ଼ିଶା ନିର୍ମାଣରେ ନିଜର ସହଭାଗିତା ପ୍ରଦର୍ଶନ କରନ୍ତୁ। ପାଦ ବଢ଼ାନ୍ତୁ, ସ୍ୱର ମିଶାନ୍ତୁ, ଇତିହାସ ରଚନ୍ତୁ।